ଆଜ୍ଞା ଆଜି ଗୋଟେ ସାର୍ଙ୍କୁ ଦେଖି ମୁଁ ମନ ପୁରା ଆଉ ଅଲଗା ପ୍ରକାର ଗଗନରେ ଉଡ଼ୁଛି। ସବୁବେଳେ ମୋର ଯେଉଁମାନେ ସବୁ ପଲିଟିକ୍ସ କରୁଛନ୍ତି ତାଙ୍କୁ ନେଇକି ଟିକେ ମୋ ମନରେ ଟିକେ ଭିତରେ ଟିକେ ଅଲଗା ଟିକେ ଅଛି କି ସେମାନେ ଖାଲି ନିଜ ପାଇଁ ଚିନ୍ତା କରନ୍ତି, ନିଜ ପାଇଁକି ସମ୍ପତ୍ତି ବାଡ଼ି ରଖନ୍ତି, ନିଜେ କେମିତି ଆଗକୁ ବଢ଼ିବେ ସେ ଚିନ୍ତା କରନ୍ତି, ନିଜ ଘର ଲୋକ ନିଜ ସାଇ ପଡ଼ିଶା ନିଜର ଯେଉଁମାନେ ତାଙ୍କର ହଁ ସେମାନଙ୍କୁ କେମିତି ବଡ଼ କରିବେ ସେ ବାବଦରେ ସେମାନେ ଚିନ୍ତା କରନ୍ତି। କିନ୍ତୁ ଏଠି ଜଣେ ସାର୍ ଆଜି ମୁଁ ମନ କିଣି ନେଇଛନ୍ତି, ପଚାରନ୍ତୁ କେମିତି ତାଙ୍କେ କ'ଣ କରିଛନ୍ତି। ମିଟିଂ ଧିଏରେ କଲେକ୍ଟର ସାର୍ଙ୍କୁ ପ୍ରଶ୍ନ କରିଦେଇଛନ୍ତି, ଆଉ କଲେକ୍ଟର ସାର୍ ଏମିତିଆ ଜବାବ ଦେଲେ ମୋର ଏକ୍ସପେକ୍ଟେସନ ନଥିଲା। ଶୁଣୁନାହାନ୍ତି, ଯେଉଁଟା ପାଇଁ ସମସ୍ତଙ୍କର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତେ ଅଛନ୍ତି, ମୁଁ ମଧ୍ୟ ଏବେ ଅଛି, ସମସ୍ତେ ମିଳିତ ଭାବରେ ଜିଲ୍ଲାର ଡେଭଲପମେଣ୍ଟ ଚାହୁଁଛୁ। ବଟ୍ ଡେଭଲପମେଣ୍ଟର ଯେତେବେଳେ କେଉଁ ରୂପରେ ହେଉ ଯେତେବେଳେ କଥା ହେଉଛି ସେତେବେଳେ ନିଶ୍ଚିତ ମତ ପାର୍ଥକ୍ୟ ହୋଇପାରେ। କଲେକ୍ଟର କହିଲେ କହିଲେ ନାହିଁ କିଛି ଉଲ୍ଲଙ୍ଘନ ହଉ ନାହିଁ। ମୁଁ କହିଲି ଆପଣ ତ ରିପୋର୍ଟ ଦେଇଛନ୍ତି, କାହାକୁ ପଚାରୁଛନ୍ତି? ଭଲରେ ପଚାରିଲୁ। କଲେକ୍ଟର କହିଲେ କହିଲେ ମୁଁ ରବର ଷ୍ଟାଫ। ଆଜ୍ଞା, ଇଏ ହେଉଛନ୍ତି ଢେଙ୍କାନାଳର କଲେକ୍ଟର ସରୋଜ ସାର। ମାତ୍ର ସାର୍ ଠିକ ଅଛି, ଆପଣ ପାୱାରରେ ଅଛନ୍ତି, କିନ୍ତୁ ଏଇ ଯୋଉ କଥାଟି କହିଦେଲେ ଓ କାହିଁକି ହଜମ ହେଲାନି ମୋତେ କ'ଣ? ଲୋକମାନଙ୍କୁ ବି ପାରେ ହଜମ ହଉନି, ହେଇଟି ପରେ ଆଉ ଜଣେ ଭାଇନା ସେଇ ବାବଦରେ କହିଲେଣି। ଜିଲ୍ଲାପାଳ ତାଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ବିଷୟରେ ସେ ନିଜେ ସଚେତନ ନୁହନ୍ତି, ସିଏ ଓନ୍ଲି କାର୍ଯ୍ୟକାରକ, ଗୋଟେ ଏକ୍ଜିକ୍ୟୁଟିଭ୍ ଅଥରିଟି, ସିଏ ମାଲିକ ନୁହନ୍ତି ଜିଲ୍ଲାର। ଜିଲ୍ଲାପାଳକୁ ଅନ୍ୟ ଅର୍ଥରେ ମୁଁ ଚାକର କହିବି। ହଁ ସାର୍ କହିଲେ ଠିକ କଥା, ତାଙ୍କେ ରବର ଷ୍ଟାମ୍ପ ନୁହନ୍ତି କିନ୍ତୁ କାମ ବି ତ କରୁନାହାନ୍ତି, ଠିକ କଥା କହିଛନ୍ତି ଆପଣ। ଆଉ ଏ ବାବଦରେ ଯଦି ଆମ ଏମ୍ପି ସାର୍ ତାଙ୍କୁ କ୍ୱେଶ୍ଚିନ୍ କରିଦେଲେ, ସାର୍ ତ ପୁରା କନ କନ ଆଉ ନାହିଁ, ପୁରା କେର କେର। ସାର୍ ଆପଣ କ'ଣ ଏମିତି ପଚାରିଦେଲେ ଯେ ସାର୍ ଏମିତି କହିଲେ, କ'ଣ ପଚାରିଲେ? ଠିକ ଢଙ୍ଗରେ ନିୟମିତ ଭାବରେ ବୈଠକ ହେଉନି, ସମ୍ବିଧାନ ଅନୁସାରେ 3 ମାସକୁ 4 ମାସକୁ ଥରେ ହେବା କଥା, 2 ବର୍ଷ ପରେ ମିଟିଂ ହେଲା। ବର୍ଷେ ପୂର୍ବରୁ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରୁ ଆସିଥିବା ଅର୍ଥକୁ ଏଇଟା ଅନୁମୋଦନ ଲାଭ କରିବା ଦରକାର। ଅନୁମୋଦନ ହେବା ଫଳରେ କାମ ବିଳମ୍ବ ଘଟିଲା, ଯେଉଁ ଉପାୟ ଅତୀତରେ ଦିଆଯାଇଛି ତାକୁ ବି ମଧ୍ୟ ସଠିକ୍ ଢଙ୍ଗରେ ସରକାରୀ ଅଧିକାରୀମାନେ ଟାଇମ୍ ଟେବୁଲ 5T ଠିକ୍ ଢଙ୍ଗରେ ପାଳନ କରୁନାହାନ୍ତି, ଉଲ୍ଲଙ୍ଘନ କରୁଛନ୍ତି। ଆଜ୍ଞା, ଆଙ୍କେ ହେଉଛନ୍ତି ମହେଶ ସାହୁ ସାର୍, ଢେଙ୍କାନାଳର ଏମ୍ପି ସାର୍। ଆଜ୍ଞା, ଖଣିଜ ପାଣ୍ଠି ଖର୍ଚ୍ଚ ହବ କି ନାହିଁ, ଖର୍ଚ୍ଚ ହେଲା କି ନାହିଁ, ଖର୍ଚ୍ଚ ହଉଛି କି ନାହିଁ, ପଇସା କୁଆଡ଼େ ଯାଉଛି ଆଉ କାହିଁକି ଲାଗୁ ନାହିଁ, ତାଙ୍କେ କ'ଣ ପଚାରିପାରିବେନି? ଆଜ୍ଞା, ତାଙ୍କେ ପଚାରିବେ ବୋଲି ପରା ଆମେ ତାଙ୍କେ ଭୋଟ ଦେଇକି ସେଇଠି ବସେଇଛେ, ଆଉ ତାଙ୍କେ ଯଦି ପଚାରିଦେଲେ ଆଙ୍କ ଦିହରେ ନା ଗଲା ନା? ଆଜ୍ଞା, ଆପଣ କାହିଁ ପଚାରୁଥିଲେ? ଆପଣଙ୍କ ମୋ ଭିତରେ ଗୋଟେ କଥାବାର୍ତ୍ତା, ପଚାରନ୍ତୁନି କାହିଁ କହିଲେ, ଆଗକୁ ଆଉ ଟିକେଟ୍ ବି ଆପଣଙ୍କୁ ମିଳିବନି। ହଁ, ସତ କହିବାକୁ କିଏ ଡରିବେ, ସତ କହି ପଛେ ମଲେ ମରିବି, ସେଇଟା ଆମ ସ୍କୁଲରେ ପଢା ହଉଥିଲା, ଆପଣଙ୍କର ପୋଜିସନ ପାଇଁ ନେବା। ଆପଣ ଗୋଟେ କାମ କରନ୍ତୁ, ସବୁ ଦେଖନ୍ତୁ, ସବୁ ଜାଣନ୍ତୁ, ଦୂତ ରାଷ୍ଟ୍ର ହେଇଯାଆନ୍ତୁ ଯେମିତି ସବୁ ନେତାମାନେ କରୁଛନ୍ତି। ଆପଣ ଯଦି ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚାରିଦେଲେ ତାଙ୍କୁ ଚିମୁଟିଲା ନେଇକି ନାଗିଥିବ, ସିଏ ଚିହ୍ରିକି ଉଠୁଛନ୍ତି, ଏଇ କଥାଟା ଯାଇକି ପୁରା ବଡ଼ ବାପାଙ୍କ ଘରେ ପହଞ୍ଚିଯିବ, ତାପରେ ଆପଣଙ୍କୁ ନେକ୍ସଟ ଟାଇମ୍ ଆଉ ଟିକେଟ୍ ଦେବେନି। କଲେକ୍ଟର କହିଲେ କହିଲେ ନାହିଁ କିଛି ଉଲ୍ଲଙ୍ଘନ ହଉ ନାହିଁ। ମୁଁ କହିଲି ଆପଣ ତ ରିପୋର୍ଟ ଦେଇଛନ୍ତି, କାହାକୁ ପଚାରୁଛନ୍ତି? ଭଲରେ ପଚାରିଲୁ। କଲେକ୍ଟର କହିଲେ କହିଲେ ମୁଁ ରବର ଷ୍ଟାଫ। ଆଜ୍ଞା, ଏବେ ସବୁ ସମୟ ମାତ୍ର ଓଲଟି ଯିବାର, ମାତ୍ର ଯେତେ ଯାକ ନେତା ମନ୍ତ୍ରୀ ଆଜ୍ଞା ତାଙ୍କେ ହେଇଯାଇଛନ୍ତି ରବର ଷ୍ଟାମ୍ପ, ଆଉ ଯେତେ ଯାକ ଅଫିସର ଆଜ୍ଞା ତାଙ୍କେ ପୁରା ରାଜ୍ୟ ଚଳାଉଛନ୍ତି, ଠିକ ଅଛି ଆମେ ମନା କରୁନୁ, ହେଲେ ମୋତେ ଗୋଟେ ଆଜ୍ଞା କଥା କୁହନ୍ତୁ, ଯଦି କୌଣସି ଜନପ୍ରତିନିଧି ଜନତାଙ୍କର ହିତ ପାଇଁ କିଛି କ୍ୱେଶ୍ଚିନ୍ କରୁଛନ୍ତି ତାଙ୍କୁ କ'ଣ ଇନସଲ୍ଟ କରାଯିବ? କରାଯିବା କଥା ନୁହେଁ ନା, କିନ୍ତୁ ହେଇଛି ନା, ଏ କଥା ମୁଁ କହୁଛି ନା କ'ଣ ଏଇଠି ବା ଲୋକ କହିଲେଣି। ଜିଲ୍ଲାପାଳ ଯଦି କହୁଛନ୍ତି ଯେ ମୁଁ ରବର ଷ୍ଟାମ୍ପ ନୁହେଁ, ନା ପ୍ରକୃତରେ ରବର ଷ୍ଟାମ୍ପ ନୁହନ୍ତି, କିନ୍ତୁ ଲୋକ ପ୍ରତିନିଧିମାନେ ଯାହା ଜଣାଉଛନ୍ତି ଶୁଣୁଛନ୍ତି, ତାକୁ ଶୁଣିକିରି ତା କାର୍ଯ୍ୟକାରୀ କରିବା କଥା, କେବଳ ମୁଁ ରବର ଷ୍ଟାମ୍ପ ନୁହେଁ କିଛି କରିବି ନାହିଁ ଏଇଟା କହିବାର ତାଙ୍କର ଅଧିକାର ନାହିଁ, ଏଇଟା ମୁଁ ଭାବୁଛି ଭୁଲ।